जय जगन्नाथ बादीपाला मंच को आपण मानू मोर माँ भाई और भौणी मानू स्वागत करुच्छी पूर्व थर वर्तमान पाला बादीपाला आरंभ हम आपण मान आगे दुईज विशिष्ट गायक अच्छा कौरव पांडव युद्ध यहाँ नुहे किंतु यह गोटे युद्ध मध्य एवं परस्पर परिपूरक होम करेंगे श्री बंशीधर दास अच्छा गायक प्रभांशु आज्ञा प्रणाम नमस्कार तांको सहित अच्छा लंबोदर स्वाई गायक विशारद तेणु ओडिशार पुरपल्ल में प्रचलित थिबा अपूर्व चित्ताकर्षक कहानी जहाकु सृजन करिछंती सारला दास कवि अपूर्व कल्पना शक्ति बल रे महाभारत को से विभिन्न कहानी दे ओडिया साहित्य को पुष्ट करिछंती जहाकि पालाकार कवि एवं दासकाठियाकार माने ये माने विभिन्न भाव में ताकू कहानी सृष्टि करी जाति को आमोद देउचंती भले गोटे कहानी आज आम आगे परिवेष्ट होची तपति संबरण ये प्रेम कहानी महाभारतर सारला महाभारतर ताकू परवर्ती काल में पुराण मानक नाना भाव में अलंकृत करेषण करुंट प्रथम आरंभ करे बंशीधर दास एवं लंबोदर स्वाई जाए से पाखे बसवे निरीक्षण करे से कौन कहते हाव कौन भाव कौन एवं ताकू सामना करने कि कौशल अवलंबन करे युद्ध ना भी युद्धर गोटाए परिमंडल सृष्टि करा जिवो जय जगन्नाथ सत्यनारायण को प्रीति अर्थे सर्वे बोलंतु आनंदे कबार हरिहरी बोल जगत जननी झंकड़ वासिनी कविकंठ निवासिनी उत्कल भारती बीणा पाणी सरस्वती प्रीति अर्थे सर्वे बोलंतु आनंदे कबार हरिहरी बोल आहुरी एक बार हरिहरी बोल सरित प्रभु काल जाक गला सरित अनुसरित प्रभु काल जाक गला सरित अनुसरित कण वितरण कले के उड़ा कण वितरण कले के हुंता करुणा सरित अनुसरित प्रभु काल जाक गला सरित तेन जेन कृष्ण बसन वितरण बेग नैपुण्य पुण्या प्रार्थान अर्थान कुरुणामधिपति तान जोजु हो बाओ अग्नो सत्या सत्य नय दज भूव ममर तरु स्वर्ग तो नर्गलौ जा अंता दंता बलार्ते स परम पुरुषं सतो तो तनतु थका मन चालो जीवालो बहुल चका नयन देखिबा कौतुकी रवि सुत द्वार जहा जहा न्याय मान हेब कारबार माल मौसी माने धीर स्थिर होई
पाला मध्यरे जे मन देवटी हो जाई आदि एणु तेणु कहिबा कु बेळ काळ नाही आदि धीरे धीरे समय जे जाउ अछि वही आनंद सागरे सर्वे देव हुळ हुळी एही कथा एही धारे लागिला टिओली हरि बोल हुळ हुळी थिबो कर ताली प्रार्थना चैनल एबे पड़िबो उछुळी चालो जीवलो बहुळ चका नयन अतिना नगर मध्य मही मध्य मनोहर अरे विश्व मनोरमा रमा देवी केली घर बरेण्य परम कारुणिक पाला अनुरक्त साहित्य अनुरागी सुधी सज्जन समाज पुराण तस्मै स्नेह सौहार्दमयी उत्कलिया पवित्र मातृस्थानिया माँ भग्नी मान से पूर्वज विधिद्रष्टा मानकर पालावाला मानकर निर्धारित मार्ग को अनुसरण करी सम्मान जणाई आम्भे आम्भे माने से पूज्य प्रतिभु मानकर अंकित सजल चरण रे आकुल निवेदन रखी आमे एणिके आमर गंतव्य पथर पथिक साजिबा लक्ष्य करिवे विदग्ध मंडली मु सर्वप्रथमे गोटे पंक्ति टे आनीत करिछि हस्तिना कटक मही मध्ये मनोहर हस्तिना कटक एभली मनोहर क्षेत्र एभली मनोहर स्थान विश्व मनोरमा रमा देवी केली घर मनोरमा रमा कहिले लक्ष्मी लक्ष्मीकर केली घर कि सेठारे हेउची लक्ष्मीकर खेल घर बा से जो स्थान रे बास करंती से हेउची हस्तिना कटक हस्तिना कटकटी शोभा किपरि देखा जाउछ प्रथम लेखिले अंबिका विलासरे ब्रजनाथ बड़ जाना गोटे पद आसीबो अर्ध क्रोश प्रति तही राजदंड अछि रहियो राजदंड अछि तहियो दुई पासे सौ अछि तही मंदिर दुई पासे सौ अछि तही मंदिर अणु मात्रे नाही बोली आज अणु मात्रे नाही बोली विश्वकर्मा माने मिली हो मात्रे नाही बोली विश्वकर्मा माने मिली हो सूता धरी तोली छंती अति सुंदर सूता सुंदर रघुला अति सुंदर अरे आखि देखि न पारे दुरु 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 रे अपरमित करिण भूलता दुरु लक्ष्य करिवे पंडित मंडली हस्तिना कटक अर्धक्रोश पर्यंत देखिबा को हेले पथिक माने रतन भुरु लाखि जाय आखि सेठारे जे कि अर्धक्रोश प्रतीत ही राजदंड अछि रही दुई पारुसरे सोहु अछि मंदिर अणु मात्रे नाही बोली विश्वकर्मा माने बिली सूता धरी तोली छंती अति सुंदर तेणु सुंदर भाव रे ए नगर टी को निर्माण करा जाय छे विधाता ब्रह्मा हस्तिनाकट को निर्माण करी छंती सेई राज्य रा राजा हेउ छंती के ना संबरण संबरण हेउ छंती सत्य संध संबरण अच्छा अच्छा आ ओटी पद नगर वर्णना लेखिले उपेंद्र भंज कवित्व आकाशर उज्जवल तम तारका लावण्यवती काव्य ओटी पद लेखि कहिबार नुहे से को टक छोट काकू वाला से
କଟକ ଛଟକ ଅଛନ୍ତି ଧନ ଦଶମ ଧନବନ୍ତ ମାନେ ଧନବନ୍ତ ମାନେ ଭଲା ଧନବନ୍ତ ମାନେ ଆରେ ଅଛନ୍ତି ଧନ ଦଶମ ଧନବନ୍ତ ମାନେ ଧନବନ୍ତ ମାନେ ଭଲା ଧନବନ୍ତ ମାନେ ଧନେ ଶୁଣା ଅଛି ଏକା ସମାନ ଗୁଡ଼ାରେ ଅଛନ୍ତି ଧନ ଦଶମ ମାନେ ଧନୀ ଲୋକମାନେ ସେ ରାଜ୍ୟରେ ଅଛନ୍ତି ଯେହେତୁ ଲକ୍ଷ୍ମୀଙ୍କର କେଳି ଘର ସ୍ଥାନ ତେଣୁକରି ସେଠାରେ ଧନବନ୍ତ ପୁରୁଷ ମାନେ ଅଛନ୍ତି ଧନୀ ବ୍ୟକ୍ତିମାନେ ଅଛନ୍ତି ଅଛନ୍ତି ଧନ ଦଶମ ଧନବନ୍ତ ମାନେ କର୍ଣ୍ଣେ ଶୁଣା ଅଛି ଏକା ସମାନକୁ ଦାନ କର୍ଣ୍ଣରେ ଶୁଣା ଅଛି ସମାନକୁ ଏକ ଦାନ ବି ମଧ୍ୟ ସେଠାରେ କରନ୍ତି ସେତିକି ନୁହେଁ ଆଉ ଆଉ ଗୋଟିଏ ପଦ ଲେଖିଲେ କୃଷ୍ଣ ପ୍ରସାଦ ବସୁ ସେ ମହାଶୟ କ'ଣ ଲେଖିଲେ ଅମରାବତୀ କଟକ ଅମରାବତୀ କି ନିନ୍ଦା କରୁଛି ଏପରି ରାଜ୍ୟ ହୋଇଛି ସ୍ୱର୍ଗପୁରର ଇନ୍ଦ୍ର ସଭାକୁ ଇନ୍ଦ୍ରପୁରକୁ ନିନ୍ଦା କରୁଛି ଅମରାବତୀ କଟକ ଜିଣିନଗର ଛଟକ ଆକଟକ ରହି ସଦା ମନ ସବୁରି ବିଶାଳ ଦୁର୍ଗ ଫାଟକ ଅତିକ୍ରମିବାକୁ ଲୋକ ବିଶେଷରେ ଶଙ୍କା କରେ ଥିଲେ ବହି ଶତ୍ରୁମାନେ ଯଦି ସେ ରାଜ୍ୟରେ ହସ୍ତିନା ରାଜ୍ୟରେ ରାଜା ସମ୍ବରଣଙ୍କର ଯଦି ଶତ୍ରୁ ଥାନ୍ତି ସେମାନେ ଭୟ କରନ୍ତି ସେ ଦୁର୍ଗ ଏବଂ ଫାଟକକୁ ଦେଖି ବିଶେଷରେ ଶଙ୍କା କରେ ଥିଲେ ବହିରେ ସୁଶାସନ ଥିଲା ରାଜ୍ୟରେ ସୁଶାସନ ମଧ୍ୟ ଥିଲା ସେ ରାଜ୍ୟରେ ପ୍ରଜାକୁଳ ଥିଲେ ସର୍ବେ ଆନନ୍ଦ ଭରେ ଗୋଟିଏ ପଦ ଆଉ ଗୋଟିଏ କବି ହେଲେ କିଏ କବି ସୂର୍ଯ୍ୟ ବଳଦେବ ରଥ ସେ ପୁର ସୌଧପୁର କଟକ ଅମ୍ବର ଓଟାରି କରନ୍ତି ନିତ ଅମ୍ବର ଆବରଣ ଯେଉଁ ପତକା କି ଦଣ୍ଡ ଛୁଇଁ ଚନ୍ଦ୍ରମା ରୁଣ୍ଡ ହୁଏ ସେ ଦଣ୍ଡକୁ ସେ ତ ଛତ୍ରର ମା ସେପୁର ସୌଧ ଚୂଳ ପତକା ଅମ୍ବର ଓଟାରି କରନ୍ତି ଆବରଣ ନିତମ୍ବର ସେଠାରେ ପ୍ରଜାମାନେ ସୁଖ ଶାନ୍ତିରେ ରହିବା ସହିତ ଯାହା ପତକା କି ଦଣ୍ଡ ଛୁଇଁ ଚନ୍ଦ୍ରମା ଚନ୍ଦ୍ରମାକୁ ରାଜା ସମ୍ବରଣଙ୍କର ପତାକା ସ୍ପର୍ଶ କରେ ଏଭଳି ରହିଛି ରାଜାଙ୍କର କୀର୍ତ୍ତି ରାଜାଙ୍କର ମଧ୍ୟ ନଗରର ଶୋଭା କହିଲେ ଅତ୍ୟୁକ୍ତି ହେବ ନାହିଁ ଏଭଳି ନଗରକୁ ଦେଖି ନା ଶତ୍ରୁମାନେ ଭୟ ବି ମଧ୍ୟ କରନ୍ତି ଆଜ୍ଞା ଏଇ ସମୟରେ ହସ୍ତିନା କଟକର ରାଜା ତାଙ୍କର କୀର୍ତ୍ତି ହେଉଛି ଅତି ସୁନ୍ଦର ଏବଂ ସୁନ୍ଦର ଧର୍ମବନ୍ତ ସେ ଶାସନ କରନ୍ତି ପ୍ରଜାନୁରଞ୍ଜକ ଭକ୍ତବତ୍ସଳ ସତ୍ୟସନ୍ଧ ତାଙ୍କର ନିଜର ଧନବାନ ବ୍ୟକ୍ତିମାନ ଓ ଧୈର୍ଯ୍ୟବାନ ଏଭଳି ଥିବା ସମୟରେ କବି ପ୍ରମାଣ କଲେ କବି କିଏ ହେଉଛନ୍ତି ବଳଦେବ ରଥ ଗୋଟିଏ ପଦ ଲେଖି କବି ପ୍ରମାଣ କଲେ କବି କିଏ ହେଉଛନ୍ତି ବଳଦେବ ରଥ ଗୋଟିଏ ପଦ ଲେଖି ସୁନ୍ଦର ପଣରେ କନ୍ଦର ପତୁଲ୍ୟ ଚନ୍ଦନ ଠାରୁ ଶୀତଳ ଶୀତରଶ୍ମୀ କରି ଯଶେଷ ଜଗତେ ଭିତରେ କରି ଧବଳ
ଶୁଣେ ଇତର ଭୂନାଥ ମଣ୍ଡଳେ ନାହିଁ ତା ତୁଳ ଶୀତର ଶ୍ରୀପରି ଯଶେ ସେ ଜଗତେ ଭିତରେ କରିଧ ବଳ ଆଜ୍ଞା ସୁନ୍ଦର ପଣରେ କନ୍ଦର ପତୁଲ୍ୟ ଚନ୍ଦନ ଠାରୁ ଶୀତଳ ସୁନ୍ଦର ପଣରେ କେହି ସମସରି ହେଇପାରିବେ ନାହିଁ ସୁନ୍ଦର ପଣରେ କନ୍ଦର ପତୁଲ୍ୟ ଚନ୍ଦନ ଠାରୁ ଶୀତଳ ଶୀତରଶ୍ମି ପରି ଯଶ ସେ ଜଗତେ ଭିତରେ କରି ଧବଳ ବିଚକ୍ଷଣ ଗୁଣେ ଇତର ଭୂନାଥ ମଣ୍ଡଳେ ନହିତ ତୁଳ ତାଙ୍କ ସହିତ ସମ୍ବରଣଙ୍କ ସହିତ କେହି ସଂସାରରେ ତୁଳନା ହେଇପାରିବେ ନାହିଁ ଏପରି ରାଜା ହସ୍ତିନା ରାଜ୍ୟରେ ଶାସନ କରୁଛନ୍ତି ପ୍ରଜାକୁଳ ଆନନ୍ଦରେ ରହିଛନ୍ତି କୀର୍ତ୍ତି ତାଙ୍କର ଧ୍ୱଜ ତାଙ୍କର କୀର୍ତ୍ତିମାନ ଧବଳିତ ହେଉଅଛି ଶ୍ରୀମନ୍ ଶ୍ରୀ ଜଗତି ଯଶ ସାଙ୍ଗେ ଧବଳିତେ ପୟ ପାରାବରେ ପରମ ପୁରୁଷ ମୃଗୟତେ କପର୍ଦି କଳା ସବର କୁଳି ସବର ପାଣି କରିବର କଳାନାଥ ରାଉ କମଳ ଭବନେ ହଂସ ମଧୁ ନାହିଁ ମହାରାଜା ଶ୍ରୀମନ ଜଗତି ଯଶ ସାଉନ୍ତି ଧବଳିତେ ରାଜାଙ୍କ କୀର୍ତ୍ତିରେ ହସ୍ତିନା କଟକ ଧବଳିତ ହେବାକୁ ଲାଗିଲା ଲାଗିଲା କଣ ହେଲା ନା ବ୍ରହ୍ମା ତାଙ୍କର ହଂସକୁ ହଂସ ହେଉଛନ୍ତି ଧଳା ଧଳା ଏଣେ କୀର୍ତ୍ତି ହେଉଛି ଧବଳ ଧଳାରେ ଧଳା ମିଶିଯିବା ଫଳରେ ବ୍ରହ୍ମା ତାଙ୍କର ହଂସକୁ ପାଉନାହାନ୍ତି ହିମାଳୟ ପର୍ବତରେ ଅଛନ୍ତି ଶିବ ଦେବାଦି ଦେବ ଅକର୍ମ କର୍ମଦାୟକ ଶମ୍ଭୁଶୂଳୀଙ୍କର ହିମାଳୟ ପର୍ବତ ହେଉଛି ଧଳା ସେତେବେଳେ ତପସ୍ୟା କରିବା ସମୟରେ ସେ କଣ କରନ୍ତି ନା ଧବଳିତ କୀର୍ତ୍ତି ରାଜାଙ୍କ କୀର୍ତ୍ତି ଦ୍ୱାରା ଧବଳିତ ହୋଇଥିବାରୁ ତେଣେ କଣ ହେଇଛି ନା ହିମାଳୟ ପର୍ବତ ଧଳା ଦିଶିବାରୁ ତେଣୁ ଶିବ ବି ମଧ୍ୟ ପାଉନାହାନ୍ତି ସ୍ଥାନ ବି ମଧ୍ୟ ପାଉନାହାନ୍ତି କ୍ଷୀର ସାଗରରେ ଭଗବାନଙ୍କର ହେଉଛି ଶୟନ କ୍ଷୀର ସାଗର ମଧ୍ୟ ଧବଳିତ ହେଇଗଲା ଧଳାରେ ଧଳା ମିଶିଯିବାରୁ ଭଗବାନ ତାଙ୍କର ଶୟନ ସର୍ପ ଅନନ୍ତ ଶୟନକୁ ସେ ବି ମଧ୍ୟ ପାଉଥିଲେ ନାହିଁ ତେଣୁ ହସ୍ତିନା କଟକର ରାଜା ସମ୍ବରଣଙ୍କ କୀର୍ତ୍ତିରେ ସାରା ସଂସାର ଧବଳିତ ହେବାକୁ ଲାଗିଲା ଯାହାଫଳରେ ତାଙ୍କ କୀର୍ତ୍ତି ବି ମଧ୍ୟ ହେଉଛି ଧଳା ଲକ୍ଷ୍ୟ କରିବେ ବିଦଗ୍ଧ ମଣ୍ଡଳୀ ଏପରି ରାଜା କଣ କରିଛନ୍ତି ନା ତାଙ୍କ କୀର୍ତ୍ତି ଦ୍ୱାରା ସେ ନିଜେ ବି ମଧ୍ୟ ଆନନ୍ଦିତ ପ୍ରଫୁଲ୍ଲିତ ପ୍ରଜାକୁଳ ମାନଙ୍କୁ ସମସ୍ତଙ୍କୁ କଣ କରନ୍ତି ନା ସୁ ଆନନ୍ଦରେ ଉତ୍ତମ ଆନନ୍ଦରେ ପ୍ରତିପୋଷଣ କରିଥାନ୍ତି ଏପ ଲେଖିଲେ କିଚକ ବଧରେ ମେହେର ଗୋଟିଏ ପଦ ଲେଖି ଏପରି ସମ୍ପଦ ଦୋଳାରେ ଦୋଳି ସେ ହସ୍ତିନାରାଜନ ଏପରି ସୁଖ ସମ୍ଭୋଗ ଉପଭୋଗ କରି ବିଳଛନ୍ତି ସେ ନଗରେ ନାଗର ନାଗରୀ ନଗରରେ ମଧ୍ୟ ସମସ୍ତେ ପ୍ରଜାବୃନ୍ଦ ଆନନ୍ଦରେ କାଳତିପାତ କରୁଥାନ୍ତି ଏଇ ସମୟ କଣ ହେଇଛି ନା ବସନ୍ତ ସମୟ ବସନ୍ତ ରାଜ୍ୟରେ ଯେତେବେଳେ ପ୍ରବାହିତ ହେଇଛନ୍ତି ରାଜାମାନଙ୍କର ହେଉଛି ପାରିଧି କରିବା ଜଙ୍ଗଲରେ ଭ୍ରମଣ କରିବା ବସନ୍ତ ସମୟ ଯେହେତୁ ଆସିଛି ବସନ୍ତ ଗୋଟିଏ ପଦ ଆସିବ ଲେଖିଲେ ମେହେର ଗୋଟିଏ ପଦ ବସନ୍ତ ବିଜୟ ବାରତା ପ୍ରସାରିଲା ଭୁବନେ ଆରେ ଗ୍ରହ ରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା ଋତୁ ସମ୍ରାଟ ଭାଷା ଆଜି ଗମ୍ଭୀଲେ ସରଳ ପଥରେ ତେଜି ଦକ୍ଷିଣ ଆଶା ତେଣୁ ବସନ୍ତ ସମୟ ରାଜ୍ୟରେ ପ୍ରବାହିତ ହେବା ସମୟରେ ରାଜା କଣ କରୁଛନ୍ତି ନା ବନଗମନ କରୁଛନ୍ତି ବନକୁ ଗମନ କଲେ କିଭଳି ଭାବରେ ମୃଗୟା ବିନୋଦେ ଧନୁର୍ବାଣ ହସ୍ତେ
ଆଇନି ସାମନ୍ତ ବସନ୍ତ ଆସିବା ସମୟରେ ଜଙ୍ଗଲରେ କିଭଳି ବ୍ୟାୟାମ କରାଯାଏ, ପାରିଧି କରାଯାଏ, ଏଇ ସମୟରେ ରାଜା ଜଙ୍ଗଲକୁ ଗମନ କରୁଛନ୍ତି, ପାରିଧିକି ଗମନ କରୁଛନ୍ତି। ଯିବା ସମୟରେ ଧନୁର୍ବାଣ ହସ୍ତେ ମୃଗ ଅନ୍ୱେଷଣ ଧନୁବାଣ ହସ୍ତେ ଘେନି ସୈନି ସାମନ୍ତ ସୈନ୍ୟ ସାମନ୍ତକୁ ସଙ୍ଗରେ ଧରି ରଥ ସୁସଜ୍ଜିତ କରି କଣ କଲେ ନା ମୃଗ ୟାକୁ ଚାଲି ଜଙ୍ଗଲ ମଧ୍ୟରେ ଚାଲିଛନ୍ତି। ଜଙ୍ଗଲଟି କିଭଳି ଲେଖିଲେ ଅପର୍ଣ୍ଣା ଦେବୀ ଅପର୍ଣ୍ଣା କର୍କଶ ବନ୍ଧୁର ପଥ ଭୟଙ୍କର କଣ୍ଟକିତ ଗୁଳୁମ ଛନ୍ଦା ଛନ୍ଦି ହୋଇ ରହିଛନ୍ତି ତହିଁ ମନେ ଭରି ପ୍ରଫୁଲ୍ଲନା ଶିଶ ବା କକୁବ କୁଟଜ ତିନ୍ଦୁକ ଧାତ୍ରୀ ପିଆଳ ହବ ହରି ତକି ନିପ ବିଭାଗ ଉଦ୍ରୁମର ଆମ୍ର ଶାଳ ଅସନ ଶିଶ ବା କକୁବ କୁଟଜ ତିନ୍ଦୁକ ଧାତ୍ରୀ ପିଆଳ ସମସ୍ତ କହି ରହିଅଛି ପୁରୀ ଜୈବନ ହେଲେ ମନ ମନ ତେଣୁ ଜଙ୍ଗଲ ମଧ୍ୟରେ ରାଜା ପ୍ରବେଶ କରିଛନ୍ତି। ବିଭିନ୍ନ ବୃକ୍ଷରାଜି ଗୁଡ଼ିକ ଦର୍ଶନ କରି କରିଛନ୍ତି। ଏହାପରେ ଆମର ଗାୟକ ବିଶାରଦ ଲମ୍ବୋଦର ସ୍ୱାଇଁ ମହୋଦୟ ଏହାପରେ ପରିବେଷଣ କରିବେ। ମୋର ତ ଆଉ ସମୟ ନୁହେଁ ଯେ ମୁଁ ପ୍ରଶ୍ନ ପଚାରିବା ପାଇଁ। ହସ୍ତିନାର ରାଜା ହେଲେ ସମ୍ବରଣ, ତାଙ୍କର ପିତା ଅଜମିତ, ତାଙ୍କର ପିତା ବିଷ୍ଣୁଦ, ତାଙ୍କର ପିତା ହେଉଛନ୍ତି ହସ୍ତି। ହସ୍ତିଙ୍କର ନାମ ଅନୁସାରେ ରାଜ୍ୟ ନାମ ଦିଆଯାଇଛି। ସୁହୃତ ହେଉଛନ୍ତି ହସ୍ତିଙ୍କର ପିତା। ହସ୍ତିଙ୍କର ପୁଅ ହେଲେ ବିକୁଣ୍ଠନ, ବିକୁଣ୍ଠନଙ୍କ ପୁଅ ଅଜମିତ, ଅଜମିତଙ୍କ ପୁଅ ସମ୍ବରଣ, ତେଣୁ ଶାସନ ରାଜ୍ୟ କରୁଛନ୍ତି। ଏଇ କଥା ଏଇଟାରେ ରହିଲା ଟି ଜାଣ, ଯାହା ଯାହା ନ୍ୟାୟମାନ ହେଲା ଲୋଚନ, ଦ୍ୱିତୀୟ ପକ୍ଷରେ ତହିଁ ଗାୟକ ଆସିବେ, ଲମ୍ବୋଦର ଭାଇ ତହିଁ ସବୁ ଯେ କହିବେ, ବୋଲ ହରି ହେ ହଉ। ଧନ୍ୟବାଦ ବଂଶୀଧର ଦାସ ଗାୟକ ପ୍ରଭାଂଶୁ, ଆପଣ ବିଭିନ୍ନ ଉଦ୍ଧୃତି ଦେଇଛନ୍ତି, ପାଲାର ପରମ୍ପରା ରକ୍ଷା କରିଛନ୍ତି। ସୀମିତ ସମୟ ଭିତରେ ଉଦ୍ଧୃତି ଦେବା ସମ୍ଭବ ନୁହେଁ, ସବୁ ରସ ଏକତ୍ର ଆମେ ଦେଇପାରିବୁ ନାହିଁ, ହାସ୍ୟ ରସ କରୁଣ ରସ, କିନ୍ତୁ ଆମର ବୀର ରସ ଆସିବ, ଶୃଙ୍ଗାର ରସ ଆସିବ। ବର୍ତ୍ତମାନ ବୀର ରସ ଆସିନାହିଁ, କିନ୍ତୁ ବର୍ଣ୍ଣନାରେ ବସନ୍ତ କାଳଠୁ ଆରମ୍ଭ କରି ହସ୍ତିନାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି, ଆନନ୍ଦର କଥା। ତେଣୁ ବର୍ତ୍ତମାନ ଆସିଯାଇଛନ୍ତି ସମ୍ବରଣ ରାଜା, ଆଦର୍ଶ ରାଜା, କୀର୍ତ୍ତିମନ୍ତ ରାଜା, ଆସିନାହାନ୍ତି ତପତି। ତେଣୁ ଯେଉଁ ଭାଇ ବସିଛନ୍ତି ତାଙ୍କ ପାଖରେ, ସିଏ ଆଣି ତପତିକୁ ଆମ ସାଙ୍ଗରେ ପହଞ୍ଚାଇବେ। କିଭଳି ଭାବରେ ସମ୍ବରଣ ଏବଂ ତପତିଙ୍କର ସାକ୍ଷାତ ହେଲା, ସେ ସାକ୍ଷାତରେ ଲାଭ ହେଲା କି ହାନି ହେଲା, ଭଲ ହେଲା କି ମନ୍ଦ ହେଲା, ଏବଂ ତାହା କିଭଳି ଭାବରେ ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ତାହା ସେ ଦର୍ଶାଇବେ। ଏଇଟା ପ୍ରଥମ ଅଧ୍ୟାୟ ହେବ, ପୁଣି ଦ୍ୱିତୀୟ ଅଧ୍ୟାୟରେ ଏ କାହାଣୀର ସମାପ୍ତ ହେବ। ଜୟ ଜଗନ୍ନାଥ। ଆସନ୍ତୁ ବର୍ତ୍ତମାନ ଶ୍ରୀ ଲମ୍ବୋଦର ସ୍ୱାଇଁ ଆମ ପାଖରେ ବର୍ତ୍ତମାନ ଆସିଗଲେ। ଲମ୍ବୋଦର ସ୍ୱାଇଁ ଗାୟକ ବିଶାରଦ, ତାଙ୍କ ପୂର୍ବରୁ ଯେଉଁ ବନ୍ଧୁ ଥିଲେ ସିଏ ଆଣିକିରି ସମ୍ବରଣ ରାଜାଙ୍କୁ ଆମ ପାଖରେ ଚିହ୍ନା କରାଇଦେଲେ। ଇଏ ଗଲେ ପାରିଧିକି, କୁଆଡ଼େ ଗଲେ ସେ ତପତି, କେଉଁ ପରିସ୍ଥିତିରେ ତପତିଙ୍କ ସାଙ୍ଗରେ ଭେଟ ହେବ, ସେ ଭେଟରେ ଭଲ ହେବ କି ଭଲ ହେବ
ତାଙ୍କର ଚାରିଚକ୍ଷୁ ହେଲାବେଳେ ଆପଣଙ୍କର ସୁଯୋଗ ରହିଛି ବହୁ ଆଦି ରସାତ୍ମକ ସଂକ୍ଷିପ୍ତରେ ବର୍ଣ୍ଣନା କରିବା ପାଇଁ ମୁଁ ଆହ୍ୱାନ କରୁଛି, ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣଙ୍କ ପାଲାରେ ଆସନ୍ତୁ ତପତି। ମନ ସର୍ବଶକ୍ତିମାନ ବିଶ୍ୱବ୍ୟାପକ ଆରତ ତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରିକ ବାର ହରି ହରି ବୋଲା। ଉତ୍କଳ ଭାରତୀ ସିଂହ ବାହିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରିକ ବାର ହରି ହରି ବୋଲା। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଏବଂ ମୋର ଜଜ ମହୋଦୟଙ୍କର ଓଡ଼ିଶାର ଆବାଳ ବୃଦ୍ଧ ବନିତା ପଣ୍ଡିତାଚାର୍ଯ୍ୟ ସଙ୍ଗୀତାଚାର୍ଯ୍ୟ ମାତୃସ୍ଥାନିଆ ମା ମାନଙ୍କର ସତ୍ୟନାରାୟଣ ସର୍ବସ୍ପିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ଓଲା। ସତ୍ୟନାରାୟଣ ଦେବ ହେ ପ୍ରଭୁ ଆସ ହେ ହରେ ଏ ଦିନ ଜନେ ଅକିଞ୍ଚନ ଦୟା ପରମ୍ପରା ହେଲା ମଙ୍ଗଳାଚରଣ। ବହିଟିର ନାଁ ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ। କବି ହେଲେ ବିଲୁ ମଙ୍ଗଳ ଗୋସ୍ୱାମୀ। କଲେ ବ୍ରଜ ପ୍ରସିଦ୍ଧ ନବନୀତ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌର ନଗଣ୍ୟ ପୁରୁଷ ଲକ୍ଷ୍ୟ ଦେବେ। ମୋର ଏଇ ପ୍ରାର୍ଥନା ଚ୍ୟାନେଲର ଓଡ଼ିଶାରେ ଅଗଣିତ ଦର୍ଶକମାନେ ଉପଭୋଗ କରୁଥିବା ଏ ବିଦଗ୍ଧ କଳା ପାଲା ବଂଶୀଧର ସାର ମୋର ପାଲା କରିକିରି ଗଲେ, ସେ ଯୋଉ ପାଲା କଲେ ସେଗୁଡ଼ାକ ପାଲା ଭଳିଆ କାହିଁ ମୋତେ ଜଣା ପଡ଼ିଲା ନାହିଁ। ହଉ ଧନ, ଟିକେ ମୁଁ ପ୍ରାରମ୍ଭିକ ସାରିଦିଏ କହିବି। ବ୍ରଜପୁରରେ ପ୍ରସିଦ୍ଧ ଚୋର ହେଲେ କିଏ? ଗୋପାଳ ପୁଅ କୃଷ୍ଣ। ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କରିଥିଲେ, ଗୋପାଙ୍ଗନା ମାନଙ୍କର ଦଧିଲବଣି ଚୋରି କରି ଖାଉଥିଲେ। ଏଇ ଗୋପାଳ ପୁଅ କୃଷ୍ଣ ଅନେକ ଜନ୍ମର ପାପତାପକୁ ଦୂରୀଭୂତ କରନ୍ତି। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କବାର ହରି ବୋଲ। ଜୟ ହର ନର କରିପୁ କେ ସବକଳ ମୁସଭାରମ ଜୟ ହର ନର ଦିନ ବନ୍ଧୁ ନବ ଜଳ ଧର ହର ନର କରିବୁ।
नहीं भंगन बाबा करुणा सागर हर नर करिबो भाव विनोदिया हेलो नंद गृहे दत्त हर नर करिबो वंशी करे धरी महिला गोपी कन्या चित हर नर करिबो भावे जमुना नदी रे होइला तराई हर नर करिबो भावे वृंदावन हरि तराई लगाई हर नर करिबो जय जय नारायण नीलाद्री मंडन हर नर करिबो संघ चक्र गदा पद्म करे स्वभावन हर नर करिबो सब गुण विशारद पंडित मंडली सुनुथिबे धीर मन सदा काले नारायण आउ गपटप करिबा पई कि दगरे मनाई बेला वीर दरबार कल्याण बांधिबे सर्वे मदन गोपाल कोलार से छंति लक्ष्य देवे मोर सम्मानीय गुणी ज्ञानी বিবেকী মহোদয় সন্থ সমাজ আজ্ঞা বংশীধর বাবু আমার নেই ছাড়িছন্তি আজ্ঞা সম্বরণ রাজা অরণ্য মধ্যে ভ্রমণ করুছন্তি ঋতুরাজ বসন্ত আজ্ঞা আগমন করিছি এই যে অরণ্যর মধ্যে ভ্রমণ করুছন্তি রাজা সম্বরণ মর্ত্যরে ভলিয়া হস্তিনারে আজি অরণ্য রহিছি যাহা দ্বারা কি আজ্ঞা স্বর্গপুরু সূর্য রাজাঙ্কর ঝিও তপতি আজ্ঞা পুয় হেলা সাবর্ণী আজ্ঞা আসিছন্তি এই মর্ত্যর অরণ্যরে ভ্রমণ করিবা পাই এ অরণ্যর সভাটা কিভলি বদি সম্রাট উপেন্দ্র ভঞ্জ বৈদেশ বিলাস কাব্যরে গোটায় পদ কহিলে কলে বৃহত ভানু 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 বৃহত ভানু হলে সূর্য ভানু হলে অগ্নি ভানু হলে আজ্ঞা সূর্যঙ্কর কিরণ মাল মাল হই দেখা যাউথিবা তমাল অরণ্যর মধ্যে প্রচন্ড সূর্যঙ্কর কিরণ প্রভেদ করি পারু নথিলা আউ কোন থিলা রাজা মনরে বিচার করুছ আজ্ঞা কিভলি অরণ্য হইছে এ বৃক্ষ উড়াক ধর্মপরায়ণ রাজাঙ্কু আজি স্বাগত সম্বর্ধনা জ্ঞাপন করুছন্তি রাজা যেতেবেলে ভ্রমণ করুছন্তি সে অরণ্য মধ্যে আজ্ঞা বজ্রবাহু রাক্ষস ভ্রমণ করুছি আজি মৃগয়া করিবা পাই যেতেবেলে সূর্য রাজাঙ্কর ঝিও তপতি বুলুছি ভাই সাবর্ণী ভ্রমণ করুছন্তি মোর আজ্ঞা মানে বিচার করিবে বজ্রবাহু রাক্ষসর দৃষ্টি পড়িলা কলারে এভলিয়া সুন্দরী নারী কন্যাটি আসিলা কেউঠু আসিলা কি অরণ্য মধ্যে ভ্রমণ করুছি কবি সম্রাট উপেন্দ্র ভঞ্জ আসু আজ্ঞা কলে তারা পন্তিরে তারা পতি বা কঞ্জ বনে কি সারদা কিশোর মধ্যে প্রসূন মধ্য বা ঘন কলে সত হদা তারা মানকর পতি হেলে চন্দ্র আজ্ঞা অরণ্যটা যদি বৃক্ষ উড়াক গোটিয়ে গোটিয়ে তারা তারা হেলে ये सुंदरी कौन एक चंद्र की भावुछंती किशल मध्य प्रसून अथवा घन कूले सतरदा
ଘନ ହେଲା କଳାବାରିଦ ହେଲା ଘନ ହେଲା କଳାମେଘ କଳାମେଘ ମଧ୍ୟରେ ବିଜୁଳି ଯେ ଭଳି ଝକମକ କରେ ସୁନ୍ଦର ଦେଖାଯାଏ ଏ ଅରଣ୍ୟର ମଧ୍ୟରେ ବଜ୍ରବାହୁ ରାକ୍ଷସ ମନରେ ବିଚାର କଲା କହିଲା ଏ ସୁନ୍ଦରୀ ଆଜି ଭ୍ରମଣ କରୁଛି କି ସେହିଭଳି ସୁନ୍ଦର ଦେଖାଯାଉଛି କିଚକ ବଧରେ ଗଙ୍ଗାଧର ମେହରଙ୍କର ଦୃଷ୍ଟି ପଡ଼ିଲା ବଜ୍ରବାହୁ ରାକ୍ଷସ ମନରେ ବିଚାର କରୁଛି କଲା ସ୍ଥିର କଲା ବୀର ବିବିଧ ଉପାୟ ନାରୀକି କରିବି ବସ ବଜ୍ରବାହୁ ରାକ୍ଷସ ଚିନ୍ତା କଲା କଳେ ବଳେ କୌଶଳେ କରାୟତ କରି ମୁଁ ଆଜି ଏ ସୁନ୍ଦରୀ ରମଣୀକୁ ବିବାହ କରି ନେଇଛି ଯେତେବେଳେ ମନରେ ବିଚାର କରିଛି ଏଇଠି ଆଜି ଚିନ୍ତା କରୁଛି କଣ କରିବି କବି ନଟବର ଧଳ ସାମନ୍ତ ତା ରୂପକୁ ଦେଖି ଭାବୁଛି ଚୌପଦୀ ଆଜ୍ଞା ଡମପଡାର କବି ଗୋଟାଏ ପଦ ମନ ଏଣିଲେ କିଣିଲେ ଲାରେ ଦାମ ପରେ କରନ୍ତେ ଗମ ମତ ମରାଳିର ଉପମରେ ସେ ଉପମ ପାଦକୁ ଝୁଣ୍ଟିଆ ଝମ ଝମ ବଜ୍ରବାହୁ ରାକ୍ଷସ ମନରେ ଚିନ୍ତା କରୁଛି ଯେ ଏ ସୁନ୍ଦରୀ ରମଣୀ ମୋର ମନ ଟିକେ କିଣି ନେଇ ଯାଉଛି କଳେ ବଳେ କୌଶଳେ ମୁଁ କରାୟତ କରି ତାକୁ ମୁଁ ଆଜି ନେଇ ଚାଲିଯିବି ଯେତେବେଳେ ବଜ୍ରବାହୁ ରାକ୍ଷସ ତାର ସମ୍ମୁଖରେ ପହଞ୍ଚିଲା ଇତସ୍ତତ ଭାବରେ ଆଜି ଦୌଡ଼ିବାକୁ ଲାଗିଲା କିଏ ନା ତପତି ତାର ଭାଇ ସାବର୍ଣ୍ଣିକୁ ଆଜ୍ଞା କଲା କଣ ନା ଗୋଟାଏ ବୃକ୍ଷ ମଧ୍ୟରେ ବାନ୍ଧିଦେଲା କଲା ସାବର୍ଣ୍ଣିର ବଜ୍ର ବାହୁ ମଧ୍ୟ ତେଣେ ଲାଗିଲା ଘୋର ଲଢ଼ାଇ ବଳତ୍କାରେ ଆଜି ବଜ୍ରବାହୁ ତାକୁ ଗଛରେ ବାନ୍ଧିଲା ନେଇ ମୋର ନ୍ୟାୟ ବିଶାରଦ ଶୁଣୁଥିବ ଧୀର ମନ ବଜ୍ରବାହୁ ରାକ୍ଷସ ଯେ ପଛେ ପଛେ ଗୋଡ଼ାଇଲା ବସିବ ବଜ୍ରବାହୁ ରାକ୍ଷସ ଯେତେବେଳେ ଗୋଡ଼େଇଛି ତପତିକୁ ଧରିବା ପାଇଁ ଯାଉଛି କବିବର ରାଧାନାଥ ଓଡ଼ିଶାର ମାଇଲ ଖୁଣ୍ଟି ସେ ଗୋଟିଏ ପଦ ଚନ୍ଦ୍ରଭାଗା କାବ୍ୟରେ କହିଲେ କଲେ କେଣେ ପଳାଉଛୁ ସୁନ୍ଦରୀ ମହୋଦୟ ସନ୍ଥ ସମାଜ ତପତିର ପଛେ ପଛେ ଯେତେବେଳେ ବଜ୍ରବାହୁ ରାକ୍ଷସ ଗୋଡ଼େଇ ଚାଲିଛି କହିଲା ରେ ସୁନ୍ଦରୀ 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 ତୁ ମୋ କଥା ଟିକେ ଶୁଣୁ ମୋତେ ଟିକେ ଚାହିଁଦେ ମୋତେ ଟିକେ ପ୍ରୀତିଦାନ ଦେ ଯେତେବେଳେ ଯାଉଛି କହିଲା ମୁହଁମାଳି ତଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି ବନସ୍ତର ମଧ୍ୟରେ ବଜ୍ରବାହୁ ରାକ୍ଷସ କହୁଛି ଯେଉଁ ବନବନିକା କଣ୍ଟା ଉଡ଼ା ରହିଛି ତୋର କଅଁଳିଆ ପଦରେ ଯଦି ଫୁଟିଯିବ କ୍ଷତ ବିକ୍ଷତ ହେଇଯିବ ତୁ ମୋତେ ଥରୁଟାଏ ଟିକେ ଚାହିଁଦେ ଗଦାଧର ସିଂହ ସାମନ୍ତ ଗୋଟିଏ ପଦ ସମୟ ଅତିବାହିତ ହେଉଛି କହିଲେ ଥରୁଟାଏ ଚାହିଁ ତୁ ଯାରେ ଆସିଅ ଶୁଭେ ସଜାଜି ଆରେ କାହାର ତୁ ଯୋ ସାଜି ଆସିଅ ଶୁଭେ ସଜାଜି।
ଶୁଣିଲା ନାହିଁ ତପତି ଆଜ୍ଞା ଆଜି ବିକଳରେ ଦୌଡ଼ିବାକୁ ଜୀବନ ରକ୍ଷା କରିବା ନିମିତ୍ତ ଦୌଡ଼ିଛି ସୁନ୍ଦରୀ ବଜ୍ରବାହୁ ରାକ୍ଷସ ଆଜ୍ଞା ପଶ୍ଚାତ ଧାବନ କରିଛି ଏଇଠି ଗୋଟିଏ ପଦ ଡମପଡ଼ା ନିବାସୀ ନଟବର ଧଳ ସାମନ୍ତ ଗୋଟିଏ ପଦ ଡାକିଲା କଲା କ୍ଷମାତ୍ର ଅପରାଧ କରରେ ରାମାମ୍ବର ରାକ୍ଷସ ଡାକିଲାରେ ସୁନ୍ଦରୀ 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 ମୋର ଯାହା ଦୋଷ ରହିଛି ତୁ ଟିକେ କ୍ଷମା କରିଦେ କଲେ କ୍ଷମାତ୍ର ଅପରାଧ କରରେ ରାମାମ୍ବର ରାକ୍ଷସ କଲାରେ ସୁନ୍ଦରୀ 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 ମୋର ଯୋଉ ଦୋଷ ରହିଛି ଟିକେ କ୍ଷମା କରିଦେ ଭୀମାରି ସର ଲକ୍ଷରୁ ବକ୍ଷ ମୋର ଥର ଭୀମଯୁକ୍ତ ଏଇ ସମାନ ହେଲା ଭୀମାରି ଭୀମ ହେଲେ କିଏ ନା ଦେବଦେବ ମହାଦେବ ତାଙ୍କର ଇଏ ହେଲେ କିଏ ନା କନ୍ଦର୍ପ କନ୍ଦର୍ପ ବାଣରେ ମୁଁ ଜଳି ଯାଉଛି ତୁ ମୋତେ ଟିକେ ଆଜି ରକ୍ଷା କରିଦେ ମାଳ ଜମକ ବୋଲେ ଚଞ୍ଚଳେ ହୃଦର ଦର ଦର ହାସି ପରି କର ଦର ହାସି ପରି କର ଦର ହାସି ପରି କର ଚଞ୍ଚଳେ ହୃଦର ଦର ଦର ହାସି ପରି କର ଦର ହାସି ପରି କର ଦର ହାସି ପରି କର ପ୍ରଥନୟନ ଅଞ୍ଜନ ପ ଏମିତି ପାଲା କରିବେ ଆମର ଦୌଡ଼ିକି ଆସିଛନ୍ତି କହିଲେ ଆମେ ବାଦ ପାଲା ଗାଇବୁ ପାଲା ଗାଇବ ଯେତେବେଳେ ରାକ୍ଷସ ଆଜି ବଳାତ୍କାରରେ ଧରିଛି ବଳାତ୍କାରରେ ଧରି ନେଇ ଯାଉଛି ଡାକୁଛି କିଏ କେଉଁ ଆଡେ ରକ୍ଷା କର ରକ୍ଷା କର କିଏ କେଉଁଠି ଅଛ ମତେ ରକ୍ଷା କର ତପତିକୁ ବଳାତ୍କାରରେ ଧରି ନେଇ ଯାଉଛି କଲା ରକ୍ଷା କର ରକ୍ଷା କର ହେ ବୀର ପୁଙ୍ଗ ବେଳେ ଚିତ୍କାର କରି ଡାକିଲା ରାଜା ସମ୍ବରଣ ବୁଲୁଛନ୍ତି ମୃଗ ଯାକ ଭାସି ଆସିଲା କୌଣସି ଏକ ଶବ୍ଦଟିଏ ରାଜାଙ୍କର କର୍ଣ୍ଣପାତ ହେଲା ଆପଣ ମାନଙ୍କର ଯାହାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଗ୍ରାମରେ ତାଙ୍କର ଚାରଣ ଭୂଇଁ ହେଲା ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା କବି ହେଲେ ସନ୍ଥ କବି ଭୀମ ଭୋଇ ଆଜନ୍ମରୁ ହେଲେ ଅନ୍ଧ ଜାତିରେ ହେଲେ ଆଜ୍ଞା କନ୍ଧ ଆମର ଆର୍ଯ୍ୟ ସଂସ୍କୃତିର ଆର୍ଯ୍ୟ ପ୍ରାଣର ଯେଉଁ ସାବଲୀଳ ଭାଷାର ଲେଖନୀ ଚାଳନା ଆଜି ପ୍ରତ୍ୟେକ ଓଡ଼ିଆର ରକ୍ତକୁ ଉଦ୍ବୁଧ କରୁଛି ରାଷ୍ଟ୍ରପତିଙ୍କର ଭବନରେ ଚାରିପଦ ଲେଖା ହୋଇଛି ଗୋଟିଏ ପଦ ମୋର ଧନ ରାଜା ଯେତେବେଳେ ଶୁଣିବାକୁ ପାଇଲେ କହିଲେ ପ୍ରାଣୀ କୁଆର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନଟେ ପଡ଼ିଥାଏ ଜଗତ ଉଦ୍ଧାର ବିପଦରେ ଯିଏ ପଡିଥିବ ତାକୁ ମୁଁ ନିଶ୍ଚିତ ଉଦ୍ଧାର କରିବି ରାଜା ଯେତେବେଳେ ଚାଲି ଯାଇଛନ୍ତି ଗଙ୍ଗାଧର ମେହର ତପସ୍ୱିନୀରେ ଗୋଟାଏ ପଦ କହିଲେ ରାଜା ମନରେ ବିଚାର କରୁଛନ୍ତି ଇଏ କାହାର ଶବ୍ଦ କଲେ ନୁହେଁ ଶଙ୍ଖନାଦ ନୁହଁ ଇଏ ତ ମୟୂର କରୁଣ କଣ୍ଠର ସ୍ୱର ଯେତେବେଳେ ରାଜା ଶ୍ରବଣ କରିଲେ ରାଜା ଯାଇ ପହଞ୍ଚି ଯାଇଛନ୍ତି ଦେଖିବାକୁ ପାଇଲେ କହିଲେ ସୁମଞ୍ଜୁଳ ସଦ କର୍ଣ୍ଣ କଲା ସ୍ତବ୍ଧ ନୃପ ହେଲେ ଅଗ୍ରସର କରିଲେ ଗମନ କରି ଅନୁମାନ
ବଜ୍ରବାହୁ ରାକ୍ଷସକୁ ଦେଖିଲେ, ଦୁଇ ଜଣ ଯାକଙ୍କର ଯୁଦ୍ଧ ହେଲା, ବଜ୍ରବାହୁ ରାକ୍ଷସ ପରାସ୍ତ ହେଲା, ନିଜର ଜୀବନ ରକ୍ଷା ନିମିତ୍ତ ଚାଲିଗଲା ଅରଣ୍ୟର ମଧ୍ୟକୁ। ତପତି ଯେତେବେଳେ ଉଦ୍ଧାର ହେଲା, ରାଜା ସମ୍ବରଣ ତାର ପରିଚୟକୁ ଆଜ୍ଞା ପଚାରିଲେ, ସେଇଠି ଆଜି ସ୍ତପତି ତାର ପରିଚୟ ଦେଲା, ମୁଁ ସ୍ୱର୍ଗପୁରରୁ ଆସିଥିଲି ଭ୍ରମଣ କରିବା ପାଇଁ, ତେଣୁ ମୋତେ ଆପଣ ଯେଉଁ ଉଦ୍ଧାର କରିଛନ୍ତି ଆପଣ ମୋତେ ବିବାହ କରନ୍ତୁ। ହଉ ଗୁଣି ଗୁଣ ମୋର ନ୍ୟାୟ ବିଶାରଦ ଶୁଣୁଥିଲ ଧୀର ମନ, ସମ୍ବରଣ ରାଜା ସ୍ୱର୍ଗପୁରକୁ ଯେ ତପତି ନେଇ ଚଳିଲ, ତପତିକୁ ସମ୍ବରଣ ରାଜା ନେଇ ଚାଲିଗଲେ। ଆଜ୍ଞା, ଇଏ ହସ୍ତିନା କଟକର ନାମ ଥିଲା, ହସ୍ତିନା କଟକର ରାଜା ହେଲେ କିଏ ନା ସମ୍ବରଣ। ଏ ସମ୍ବରଣଙ୍କର ଯୋଉ ହସ୍ତିନା କଟକ, ହସ୍ତିନା କଟକ ସେ ଜାଗାରେ ଆଉ ଗୋଟିଏ ନାମ ଅଛି କୁରୁକ୍ଷେତ୍ର, କାହିଁକି ତାର ନାମ କୁରୁକ୍ଷେତ୍ର ହେଲା କାହିଁକି? ଆଉ ଭଇଁସି ଭାଇ ମୋ ଆସିଲେ ପରାଟି ଦେବଟି ବାରେ ବୁଝାଇ, ରହିବା ଠାରୁ ନ୍ୟାୟ ମାନ ତେଣେ ଆଗୋଇ ନେବରେ ଭାଇ, ମନ ଚାଲ ରେ ନୀଳାଚଳ ଧର ସନେ, ନୀଳାଚଳ ଧର ସନେ ଭାଇ ଭଉଣୀ ସଙ୍ଗତ ବିଜୟ ନୀଳାଚଳ ଧାମେ, ଚାଲ ରେ ନୀଳାଚଳ ଧର ସନେ, ମନ ଚାଲ ରେ ନୀଳାଚଳ ଧର ସନେ। ମୁଁ ଶ୍ରୀ ଲମ୍ବୋଦର ସ୍ୱାଇଙ୍କୁ ସାଧୁବାଦ ଜଣାଉଛି। ଆମର ପରିସର ଅତି ସୀମିତ, ତାଙ୍କୁ ମୁଁ ସମର୍ପି ଦେଇଥିଲି ତପତିଙ୍କି, ସେ ତାଙ୍କ କାର୍ଯ୍ୟ କରିଛନ୍ତି, ତପତିକି ଆଣିକି ଖୁବ୍ ଜୋରରେ ପହଞ୍ଚାଇଛନ୍ତି ସୂର୍ଯ୍ୟକନ୍ୟା ତପତି। ଏବଂ ସେଇ ତପତିଙ୍କର ଏବଂ ସାଧାରଣତଃ ସମ୍ବରଣଙ୍କ ସହିତ ନ କହି ରାକ୍ଷସକୁ ସେ ଏଭଳି ରସିକ ସଜେଇଛନ୍ତି, ମୁଁ ପ୍ରକୃତରେ ମୁଗ୍ଧ ହେଲି ଯେ ସାଧାରଣତଃ ରାକ୍ଷସଟା ରୁକ୍ଷ, ରାକ୍ଷସଟା ଦୁଷ୍ଟ, କିନ୍ତୁ ତାକୁ ସେ କ୍ଷମା କର ଇତ୍ୟାଦି ଦେଇ ଯେଉଁ ଚୌପଦି ଦେଲେ, ଏଇ ଓଡ଼ିଶାର ଅଗଣିତ ଚୌପଦି ସଙ୍ଗୀତ ଯାହାକୁ ଆମେ ଓଡ଼ିଶୀ ସଙ୍ଗୀତ କହୁଛେ, ତା ନାଁ ଥିଲା ଚୌପଦି। ସେଇ ଚୌପଦିରେ ଗୋଟେ ଭଲ ଉଦାହରଣ ବି ଆପଣ ଦେଲେ, ଗଦାଧର ସାମନ୍ତଙ୍କର ପଠାଣି ସାମନ୍ତଙ୍କର ପୁତ୍ର। ତେବେ ଯାହାହେଉ, ମୁଁ ଆନନ୍ଦିତ, ଆସନ୍ତା ଅଧ୍ୟାୟରେ ଏହାର ପରବର୍ତ୍ତୀ କାର୍ଯ୍ୟ ହେବ, କ'ଣ କଲେ ତପତି ତ ହଠାତ୍ ମାଗିଲା ଆପଣ ମୋତେ ବିବାହ କରନ୍ତୁ, ହଠାତ୍ କାହିଁକି ବିବାହ କରିବାକୁ କହିଲେ? ଯିଏ ରକ୍ଷାକର୍ତ୍ତା ସେ ରକ୍ଷା କଲା ବୋଲି ତାକୁ ଏହା କରିବାକୁ ହେବ, କିପରି ହେଲା କାହିଁକି ହେଲା, ଆମେ ତାକୁ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।